ଦୂରରେ ସେଠି କିଛି ପ୍ରୟୋଜିତ ଆଦିବାସୀ ଲୋକମାନେ ଏସ୍ଟି କମିଶନ ସଦସ୍ୟ ମାନ୍ୟବର ଅନନ୍ତ ନାୟକଙ୍କୁ ସେଠି ସେମାନେ ଅଟକେଇଥିଲେ ଏବଂ ଏସ୍ଟି କମିଶନର ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ କିଛି ସ୍ଲୋଗାନବାଜି କରିଥିଲେ ଏବଂ ଅନନ୍ତ ନାୟକ ଗୋ ବ୍ୟାକ୍ ବୋଲିକରି ସ୍ଲୋଗାନ ମଧ୍ୟ ଦେଇଥିଲେ। ଏସ୍ଟି କମିଶନ ଇଏ ଗୋଟିଏ ସାମ୍ବିଧାନିକ ସଂସ୍ଥା ଏବଂ ଏ ସାମ୍ବିଧାନିକ ସଂସ୍ଥାର ଏସ୍ଟି କମିଶନର ସଦସ୍ୟ ହିସାବରେ ସିଏ ଏହାକୁ ହିୟରିଂ କରିଥାନ୍ତି। ଜଣେ ବିଚାରକ ହିସାବରେ ଜଣେ ଜଜ୍ ହିସାବରେ ଏ କାମକୁ ସେ ତୁଲାଇଥାନ୍ତି। ସେ ରାଜନୈତିକ ପଦପଦବୀରେ ନୁହନ୍ତି, ଭାରତବର୍ଷର ବିଶେଷ କରିକି ଆଦିବାସୀ ଅଞ୍ଚଳରେ ଯେତେବେଳେ ଆଦିବାସୀମାନଙ୍କର ସମସ୍ୟା ତାଙ୍କର ସାମାଜିକ ଆର୍ଥିକ ବିକାଶର କଥା ଆସେ ସେମାନେ ଅନେକ ସମୟରେ ଦରଖାସ୍ତ ମାଧ୍ୟମରେ ଆହ୍ୱାନ କରିଥାନ୍ତି, ଅନୁରୋଧ କରିଥାନ୍ତି ଏବଂ ତାର ହିୟରିଂ ହୁଏ ଏବଂ ତାହାର ନିଷ୍ପତ୍ତି ମଧ୍ୟ ହୁଏ। ଏଭଳି ସାମ୍ବିଧାନିକ ପଦରେ ଏବଂ ହିୟରିଂ କରିବା ସମୟରେ କିଛି ପ୍ରୟୋଜିତ ଏବଂ ବିଶେଷ କରିକି ଏଥିରେ ସରକାରୀ ଦଳର ଅନେକ ନେତାଙ୍କର ଦ୍ୱାରା ପ୍ରୟୋଜିତ ହୋଇଥିବା କିଛି ଆଦିବାସୀ ଲୋକଙ୍କୁ ସେମାନଙ୍କୁ ଭ୍ରମିତ କରିକି ତାଙ୍କ ବିରୋଧରେ ଯେଭଳି ଭାବରେ ରାସ୍ତାରେ ଅଟକେଇବା ଏବଂ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଇଏ ନିଶ୍ଚିତ ଭାବରେ ଗୋଟିଏ ଅସାମ୍ବିଧାନିକ କଥା। ଆପଣ ଜାଣିଥିବେ ତାହାର କିଛି ଦିନ ପୂର୍ବରୁ ଠିକ୍ ସେମିତି ଆଉ ଗୋଟିଏ ଦିନ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡାଠାରେ ମଧ୍ୟ ପବ୍ଲିକ ହିୟରିଂ କରିବା ପାଇଁ ଯାଉଥିବା ସମୟରେ ଏଭଳି ଭାବରେ ରାସ୍ତାରେ କିଛି ଲୋକ ତାଙ୍କୁ ଅଟକେଇ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ, କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଅଞ୍ଚଳ ମଧ୍ୟ, ଆଦିବାସୀ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କର ବିଭିନ୍ନ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନଥିବା